ରହସ୍ୟ ଓ ପ୍ରାର୍ଥନା। ଲିଆମ୍ ଜଣେ ଛୋଟ ପିଲା ଥିଲା, ଯିଏ ନିଜେ ସଠିକ୍ କାମ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଗୋଟିଏ ଦିନ ବଲ୍ ଖେଳୁଥିବା ବେଳେ ପଡ଼ୋଶୀଙ୍କ ଝରକା ଭାଙ୍ଗିଦେଲା। ସତ୍ୟ କହିବା ପରିବର୍ତ୍ତେ ବଲ୍ ଲୁଚାଇ ରଖି ଚୁପ୍ ରହିଲା। ସେହି ରାତି ଲିଆମ୍ ଶୋଇପାରିଲା ନାହିଁ। ହୃଦୟ ଭାରି ଲାଗୁଥିଲା। ପରଦିନ ସକାଳେ ସାଙ୍ଗ ନୋଆଙ୍କ ପାଖକୁ ଯାଇ କହିଲା, "ମୁଁ ତୋତେ କିଛି କହିବାକୁ ଚାହୁଁଛି। ମୁଁ ମିଷ୍ଟର ଥମାସଙ୍କ ଝରକା ଭାଙ୍ଗିଦେଲି ଓ କିଛି କହିଲି ନାହିଁ। ବହୁତ ଦୋଷ ଲାଗୁଛି।" ନୋଆ ଦୟାରେ ଶୁଣି କହିଲା, "ଆସ, ଏକାଠି ପ୍ରାର୍ଥନା କରିବା। ଆମେ ଦୋଷ ମାନିଲେ ଈଶ୍ୱର କ୍ଷମା କରନ୍ତି।" ସେ ମୁଣ୍ଡ ନୁଆଁଇ ଲିଆମଙ୍କ ପାଇଁ କ୍ଷମା ଓ ଧୈର୍ଯ୍ୟ ମାଗି ପ୍ରାର୍ଥନା କଲେ। ପ୍ରାର୍ଥନା ପରେ ଲିଆମକୁ ହାଲୁକା ଲାଗିଲା, ଯେପରି ହୃଦୟରୁ ଭାର ଓହ୍ଲାଇଗଲା। ମିଷ୍ଟର ଥମାସଙ୍କ ପାଖକୁ ଯାଇ ସତ୍ୟ କହିଲା। ରାଗ କରିବା ପରିବର୍ତ୍ତେ ମିଷ୍ଟର ଥମାସ ହସିଲେ। "ସତ୍ୟ କହିବା ପାଇଁ ଧନ୍ୟବାଦ ଲିଆମ୍। ଏହା ସାହସିକର କାମ। ମୁଁ ତୋତେ କ୍ଷମା କରୁଛି।" ସେହିଦିନଠାରୁ ଲିଆମ୍ ଜାଣିଲା ଯେ ନିଜ ଭୁଲ ଅନ୍ୟଙ୍କ ସହିତ କହିବା ଓ ସେମାନଙ୍କ ସହିତ ପ୍ରାର୍ଥନା କରିବା କେବଳ ହୃଦୟକୁ ନୁହେଁ, ସମ୍ପର୍କକୁ ମଧ୍ୟ ଭଲ କରାଏ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଯାକୁବ 5 ଅଧ୍ୟାୟ 16 ପଦ।